ଯାହା ସମସ୍ୟା ରହିଛି ତାର ତାର ନିଜେ ଯାଇକି ସମାଧାନ କରି ତାର ରାସ୍ତା ଦୁଃଖ ପରିତାପର ବିଷୟ। ରାଜଧାନୀର ଆମେ ବହୁତ ନିକଟତର ହେଲା ପିପିଲି, କିନ୍ତୁ ଆଜି ଦୀପତଳ ଅନ୍ଧାର କହିବାକୁ ଗଲେ ଅତ୍ୟୁତି ହେବ ନାହିଁ। ଯାହାକି ରାଜନୀତିର ପଶାପାଲି ଭିତରେ 35 ବର୍ଷର ଏଠି ରାଜନୀତି କ୍ୟାରିୟର, ଏଠି ଦୁଇ ଜଣଙ୍କର ସଲାସୁତୁରା ଭିତରେ ଏଠି ମାନେ ବିପର୍ଯ୍ୟସ୍ତ, ପୁରା ମେଡ଼ିକାଲ କହିଲେ ପୁରା ବିପର୍ଯ୍ୟସ୍ତ ହୋଇଯାଇଛି। ବର୍ତ୍ତମାନ ଲୋକମାନେ ଦେଖନ୍ତୁ, ଗୋଟେ ଛୋଟ ମୋଟ କେସ୍ରେ ଆସିବେ, ଧର କୁକୁରଟେ କାମୁଡ଼ିଲା, କିନ୍ତୁ ଆଜ୍ଞା ସେ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଏଠି 7 ଜଣ 8 ଜଣ ଡାକ୍ତର ରହିବା କଥା ଗୋଟେ ସରକାରୀ ଡାକ୍ତରଖାନାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଆମର ଅନଶନ ସତ୍ତ୍ୱେ କିନ୍ତୁ 4 ଜଣ 4 ଡାକ୍ତର ଦେବା ପାଇଁକା ପ୍ରତିଶ୍ରୁତି ଦେଲେ, କିନ୍ତୁ ବର୍ତ୍ତମାନ ଏଠି ଜଣେ ମାତ୍ର ଡାକ୍ତର କାମ କରୁଛନ୍ତି। ଏଇଟା ହେଉଛି ବଡ଼ ପରିତାପର ବିଷୟ। ଦୀର୍ଘ 35 ବର୍ଷ ଧରି ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟିଏ ରାଜନୈତିକ ଦଳ ଏବଂ ରାଜ୍ୟରେ 21-22 ବର୍ଷ ଧରି ଶାସନ କରୁଥିବା ସରକାର ଆଜି ଲୋକମାନଙ୍କ ସହିତ କେଉଁ ପ୍ରକାର ପ୍ରତାରଣା କରୁଛନ୍ତି। ଯେ ସାଧାରଣ ରୋଗୀଟିଏ ଆସିଲେ ସେ ଡିପେଣ୍ଡ କରୁଛି 6 ନମ୍ବର ହସ୍ପିଟାଲ ଉପରେ, ତାହେଲେ ଏଠି ମେଡ଼ିକାଲ ରହିବ କାହିଁକି? ଟାଇଫଏଡ଼୍ରେ ସିଭିଅର ଟାଇଫଏଡ଼୍ ହୋଇଥିଲା, ମୁଁ ଆସିକରି ଏଠି ଆଡ଼ମିସନ ଯେତେବେଳେ କହିଲି ନା ଆଡ଼ମିସନ ନାହିଁ, ତ ଆଡ଼ମିସନ ନାହିଁ ଯଦି ହଉ ରେଫରଟା ଡିସଚାର୍ଜ ରିପୋର୍ଟ ଦିଅନ୍ତୁ ନା ଆମେ ସେଇଟା କରିପାରୁନୁ, ଯେଉଁଟାକି ସେଇଟା ସୁବିଧା ହିଁ ନାହିଁ। ତ ସେ ସୁବିଧା ଯଦି ଏଠି ନାହିଁ ତ ସୁବିଧା କେଉଁଟା ଅଛି ନା କେବଳ ଡେଲିଭରି, କ'ଣ ସମସ୍ତେ ଡେଲିଭରି ହେଇ ଆସିବେ ଏଠିକି? ଏଇ ସୁବିଧା ସରକାର ଦେଇଛନ୍ତି।